ଘର କୁ ସୁନ୍ଦର ଲାଗେ ଘରଣି ଥିଲେ କି ହେବ ବାଡ଼ିରେ ଗଛ ନଥିଲେ ଲା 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 ହାଇ ହାଇ ହ୍ୟାଲୋ ମାଇ ଲଭଲି ଫ୍ରେଣ୍ଡସ୍। ତ ବ୍ଲଗ୍ଟା ମୁଁ ଏଇଠି ଇଭିନିଂରୁ ଆଜି ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଆଜି ଦେଖେଇବି ଆମ ବାଡ଼ିରେ କେତେ ସବୁ ଗଛ ଲାଗିଛି, କ'ଣ କ'ଣ ସବୁ ଗଛ ଅଛି ବାଡ଼ିରେ ଆପଣମାନେ ଦେଖିବେ। ତ ବାଡ଼ିରେ ଗଛ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ପିଜୁଳି ଗଛ, ବହୁତ ସାରା ପିଜୁଳି ଫଳୁଛି। ତ ଦିନକୁ ବାଲ୍ଟି ପିଜୁଳି ଏଠି ପାଚୁଛି, ଦେଖନ୍ତୁ କେତେ ବଡ଼ ଗଛ ଏଇଟା ପିଜୁଳି। ଦେଖନ୍ତୁ ଏଇଟା ଆମର ଭୁଡ଼ସିଙ୍ଗା ଗଛ, ତ ଏଇଟା ଦେଖନ୍ତୁ କାନ୍ଧିଆ ଫଳିଛି, ଆପଣମାନଙ୍କୁ ଦିଶୁଛି ନା ନାହିଁ ମୁଁ କହି ମୁଁ କ୍ୟାମେରାରେ ଜାଣିପାରୁନି। ତ ଦେଖନ୍ତୁ କାନ୍ଧିଆ ଆମର ଫଳିଛି, ଏଠି କାନ୍ଧିଆ, ଏଇଟା କାନ୍ଧିଆ ଗଛ। ତ ଦେଖନ୍ତୁ ଏଇଠି ବଢ଼ିଆଳ ଗଛ, ବଢ଼ିଆଳ ବି ହେଲାଣି, ଦେଖନ୍ତୁ ବଢ଼ିଆଳ ହେଇଛି, ଦେଖନ୍ତୁ ବଢ଼ିଆଳ ଉପରେ ବହୁତ ସାରା ହେଇଛି ବି ଦିଶୁନି। ତ ଦେଖନ୍ତୁ ତାପରେ ଆମର ଲେମ୍ବୁ ଗଛ, ଏଇଟା ହେଉଛି ଆମର ଗୋଟେ ଲେମ୍ବୁ ଗଛ, ଦେଖନ୍ତୁ କେତେ ବଡ଼ ବଡ଼ ଲେମ୍ବୁ, ଏଇଟା ଗୋଟେ ଲେମ୍ବୁ। ତ ଆଉ ଗୋଟେ ଦେଖନ୍ତୁ ଏପଟେ ଗୋଟେ ଲେମ୍ବୁ ଗଛ ଅଛି ଆମର, ଏଇଠି ଏଇଠି ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି, ଦେଖନ୍ତୁ ଦେଖିଲେ। ଏଇଟା କଦଳୀ ଗଛ ଲାଗିଛି ଆମର, ଏଇଟା ଗୋଟେ ଡାଳିମ୍ବ ଗଛ ଅଛି, ଦେଖନ୍ତୁ ଏଇଟା ସଜନା ଶାଗ ଗଛ, ସଜନା ଗଛ ଏଇଟା ଦେଖନ୍ତୁ। ଆଉ ଲଙ୍କା ଗଛ ଦେଖନ୍ତୁ ଆମର, ଲଙ୍କା ଗଛଟା ଦେଖନ୍ତୁ କେମିତି ହେଇଛି, ଏଇଟା ଆମର ଲଙ୍କା ଗଛ ଫୁଲ ଆସିଲାଣି। ଆଉ ଦେଖନ୍ତୁ ଏଇଟା ଗୋଟେ ଆମର, ଏଇଟା ଗୋଟେ ଆମର ସଜନା ଗଛ, ଦେଖନ୍ତୁ ଦେଖନ୍ତୁ ଅମୃତଭଣ୍ଡା ଫଳିଛି, ଅମୃତଭଣ୍ଡା କଦଳୀ ଏପଟେ। ତ ଚାଲନ୍ତୁ ଯିବା ବାଡ଼ିକୁ ଆମେ, ଦେଖନ୍ତୁ ଏଇଟା ଆମର ଜହ୍ନି ଗଛ, ଏଇଟା ଜହ୍ନି ଗଛ ଦେଖନ୍ତୁ, ଜହ୍ନି ଫଳିଛି ଦେଖନ୍ତୁ, ଏଇଟା ଆମର ଆଳୁ ଗଛ, ସଜନା ଗଛ ଆଳୁ ଗଛ, ଶାଗୁଆନ ଗଛ ଏଠି ଲାଗିଛି। ତ ଯିବା ହେପଟକୁ ଦେଖିବେ କଲରା ଗଛ ଲାଗିଛି, ତ ଦେଖନ୍ତୁ ଏଥିରେ କଲରା ଗଛ ଅଛି ଆଉ ଖମ୍ବ ଆଳୁ, ଦେଖନ୍ତୁ କେତେ ଲାଗିଛି ଖମ୍ବ ଆଳୁ, ଦେଖିଲେ କେତେ ସାରା ବାଡ଼ିରେ ଆମର ଗଛ ଅଛି। ତ ଆପଣମାନେ ଘରେ କିଛି ଗଛ ଲଗାନ୍ତୁ, ଗଛ ଲଗାଇଲେ ବହୁତ ଭଲ। ଏଇଟା ହେଉଛି ଉଲୁଅ ଗଛ, ଉଲୁଅ ଉଲୁଅ ଗଛ ଏଇଟା, ଏଇଠି ଗୋଟେ ଭେଡ଼ଶୁଙ୍ଗା ଗଛ ହେଇଛି ଦେଖନ୍ତୁ, ଏଇଠି ସେଠିଆଟି ତ ଦେଖନ୍ତୁ ପୋଇଶାଗ, ପୋଇଶାଗ ଗଛ ଦେଖିବେ ଦେଖନ୍ତୁ, ଏଇଟା ପୋଇଶାଗ ଗଛ, ପୋଇପତ୍ର କେତେ ସାରା ହେଇଛି, ଏଇଠି ଦେଖନ୍ତୁ ଲାଗିଛି ଶାଗ, ଏଇଟା ହେଉଛି ଖଡ଼ା ଶାଗ ଲାଗିଛି, ଏଠି ଗୋଟେ ପିଜୁଳି ଗଛ ଅଛି,
ଦେଖନ୍ତୁ ଏଇଠି ଗୋଟେ ଲଙ୍କା ଗଛ, ଦେଖନ୍ତୁ ଲଙ୍କା ଫଳିଛି, ଦେଖନ୍ତୁ ଏଠି ଲଙ୍କା ଫଳିଛି, ଦେଖନ୍ତୁ ଲଙ୍କା ଲଙ୍କା ଫଳିଛି, ଏଠି ଲଙ୍କା ଦେଖନ୍ତୁ ଲଙ୍କା ଫଳିଛି, ଏଠି ତ ସାଙ୍ଗମାନେ ଦେଖିଲେ ସବୁ ଆମ ବାଡ଼ିପଟେ ସବୁ କ'ଣ କ'ଣ ଗଛ ଲାଗିଛି। ସାଙ୍ଗମାନେ ବାଡ଼ିପଟେ ନିଶ୍ଚିନ୍ତ ଗଛ ଲଗାନ୍ତୁ, ଗଛ ଲଗାଇଲେ ବହୁତ ଭଲ, ଗଛ ପାଇଁ ମଣିଷ ହିଁ ବଞ୍ଚି ରହିଛି, ଗଛ ନଥିଲେ ମଣିଷ ନଥାନ୍ତା। ତ ଆପଣମାନେ ଗଛ ଲଗାନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ, ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ସାଙ୍ଗମାନେ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ, ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ରଖୁଛି, ବାଏ ବାଏ।